ମେନିଞ୍ଜାଇଟିସ୍ ମୁଖ୍ୟତଃ ସଂକ୍ରମିତ ରୋଗ ଦ୍ୱାରା ହିଁ ହେଇଥାଏ। ମୁଖ୍ୟତଃ ଜୀବାଣୁ ଭିତାଣୁ ଭିତରେ ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗସ୍ ୟା ପାରାସାଇଟ୍, ଏବଂ ମୁଖ୍ୟତଃ ସବୁଠୁ କମନ୍ ଯୋଉଟା ଆମର ଇଣ୍ଡିଆ ଭାରତରେ ସେଟଅପ୍ରେ ଦେଖାଯାଏ ଟ୍ୟୁବରକ୍ଲୋସିସ୍, ଟିବି ଦ୍ୱାରା ମଧ୍ୟ ହେଇପାରେ। କିଛିଟା ଅଣଭୂତାଣୁ କାରଣ ମଧ୍ୟ ଅଛି, ଯେମିତି କ୍ୟାନ୍ସର, ଲୁପସ୍, କିଛିଟା ଆମର କୋଲାଜେନ୍ ଭାସ୍କୁଲାର ଡିସଅର୍ଡର ଅଛି, ସେଥିରେ ମଧ୍ୟ ମେନିଞ୍ଜାଇଟିସ୍ର ଇନ୍ଫ୍ଲାମେସନ୍ ହେଇକି ସେଟା ସଂକ୍ରମିତ ହୋଇକି ମେନିଞ୍ଜାଇଟିସ୍ ହୋଇପାରେ। ମୁଖ୍ୟତଃ କିନ୍ତୁ ଜୀବାଣୁ ଭୂତାଣୁ ଦ୍ୱାରା ସଂକ୍ରମିତ ରୋଗ ଦ୍ୱାରା ହିଁ ମେନିଞ୍ଜାଇଟିସ୍ ହୋଇଥାଏ। ତା ମଧ୍ୟରେ ସବୁଠୁ କମନ୍ ବ୍ୟାକ୍ଟେରିଆ ଯୋଉଟା ଆମର ଦେଖାଯାଏ ଏସ୍ ନିମୋନିଆ, ନିସେରିଆ ମେନିଞ୍ଜାଇଟିସ୍, ଷ୍ଟାଫାଇଲୋକୋକ୍ ନିମୋକୋକାଇ, ଏଗୁଡ଼ ମୁଖ୍ୟତଃ କମନ୍। କିଛିଟା ଭାଇରସ୍ ମଧ୍ୟରେ ଇକୋ ଭାଇରସ୍, କକ୍ସି ଭାଇରସ୍, ହର୍ପିସ୍ ଏନ୍ସେଫାଲାଇଟିସ୍, ଏଗୁଡ଼ ମଧ୍ୟ କମନ୍। ଆଉ ଭାରତରେ ସବୁଠୁ ଯେହେତୁ କମନ୍ ଆମର ଟିବି, ତ ଟିବି ମଧ୍ୟ ମେନିଞ୍ଜାଇଟିସ୍ର ସିମ୍ପଟମ୍ ଆଉ ଲକ୍ଷଣ ଦେଖାଇପାରେ। ମୁଖ୍ୟତଃ ଯେହେତୁ ଏଟା ବ୍ରେନ୍ର କୋଟିଂ ବା ମେନିଞ୍ଜିସ୍ ତାକୁ ଆମେ କହୁ, ଝିଲ୍ଲି ଯୋଉଟା କହୁ, ସେଟା ହିଁ ଆଫେକ୍ଟେଡ୍ ହୁଏ। ସଂକ୍ରମଣଟା ଆସ୍ତେ ଆସ୍ତେ ବ୍ଲଡ୍ ବ୍ରେନ୍ ବ୍ୟାରିୟର୍, ଯୋଉଟା ଆମର ରକ୍ତ ନଳୀ ଯୋଉଟା ବ୍ରେନ୍ର ଅଛି ଟିସ୍ୟୁ, ଆଉ ଆମର ସିଏସ୍ଏଫ୍ ଯୋଉଟା ଆମର ଅଛି ସ୍ପାଇନାଲ୍ ଫ୍ଲୁଇଡ୍ ଯୋଉଟା କହୁ ଆମେ, ସେଟା ବ୍ରେନ୍ରେ ସର୍କୁଲେଟ୍ କରେ। ତା ମଧ୍ୟରେ ଗୋଟେ ଲେୟାର୍ ଥାଏ ବ୍ଲଡ୍ ବ୍ରେନ୍ ବ୍ୟାରିୟର୍, ସେଟା ଆମର ବ୍ରେନ୍କୁ ପ୍ରୋଟେକ୍ଟ କରି ରଖେ। କିନ୍ତୁ ଏଇ ମେନିଞ୍ଜାଇଟିସ୍ ଯୋଉଟା ଆମର ଇନଫେକ୍ସନ୍ ହୁଏ ବା ସଂକ୍ରମଣ ହୁଏ, ଏଇ ବ୍ଲଡ୍ ବ୍ରେନ୍ ବ୍ୟାରିୟର୍ଟା ଡିସରପ୍ଟ ହେଇଯାଏ, ତ ଡିସକଣ୍ଟିନ୍ୟୁଏସନ୍ ହେଇଯାଏ। ତ ସେ ଇନଫେକ୍ସନ୍ ବା ଇନଫ୍ଲାମେସନ୍ ବ୍ରେନ୍ ଟିସ୍ୟୁ ମଧ୍ୟ ଆଫେକ୍ଟେଡ୍ କରେ। ତ ଏଇ ବ୍ରେନ୍ ଟିସ୍ୟୁ ଆଫେକ୍ଟେଡ୍ ହେବା ଦ୍ୱାରା ମେମୋରି ଇସ୍ୟୁ, କଗ୍ନିସନ୍ ମାନେ ଯୋଉଟା ଆମେ କଥା ବୁଝୁଛୁ ଜାଣୁଛେ, ଲର୍ଣ୍ଣିଂ ଏକ୍ସପିରିଏନ୍ସ, ସେଟା ମଧ୍ୟ ଆଫେକ୍ଟେଡ୍ ହୁଏ। ଆଉ ବାକି ଯୋଉ ଜିନିଷ ଆମେ କହିଲେ, ଭିଜନ୍ ପ୍ରୋବ୍ଲେମ୍, ହିୟରିଂ ପ୍ରୋବ୍ଲେମ୍, ସ୍କିଲ୍ ଡେଭଲପମେଣ୍ଟ, ଏପିଲେପ୍ସି ଆଉ ଅବଷ୍ଟ୍ରକ୍ଟିଭ୍ ହାଇଡ୍ରୋକେଫାଲାସ୍ ଭଳି ସିମ୍ପଟମ୍ ମଧ୍ୟ ଦେଖାଯାଏ। ଯେହେତୁ ସେ ଝିଲ୍ଲିଟା ଆମର ଯୋଉ ବ୍ଲଡ୍ ବ୍ରେନ୍ ବ୍ୟାରିୟର୍ ପ୍ରୋଟେକ୍ସନ୍ କରୁଛି, ଏଇ ଇନଫେକ୍ସନ୍ ବା ଇନଫ୍ଲାମେସନ୍ ନଷ୍ଟ ହୋଇଯାଏ, ସେଇ ଯୋଗୁଁ ବାକି ସିମ୍ପଟମ୍ ଗୁଡ଼ା ସବୁ ଦେଖାଯାଏ। ମେନିଞ୍ଜାଇଟିସ୍ର ମୁଖ୍ୟତଃ ସିମ୍ପଟମ୍ ମେନଲି ହେଉଛି, ଯେହେତୁ ଏଇଟା ମସ୍ତିଷ୍କର ଆବରଣକୁ ସଂକ୍ରମିତ କରୁଛି, ତ ମସ୍ତିଷ୍କ ଜନିତ ଯେତେକ ସିମ୍ପଟମ୍ସ ଅଛି ଆମେ ସେଗୁଡ଼ା ଲକ୍ଷଣରେ ଦେଖିପାରିବା। ମୁଖ୍ୟତଃ ହେଲା ମୁଣ୍ଡବିନ୍ଧା, ବହୁତ ହାଇ ଗ୍ରେଡ୍ ଟେମ୍ପରେଚର୍ ବା ଜ୍ୱର ଆସିବା, ଦେହ ଲେଥାର୍ଜିକ ବା ମାନ୍ଦା ହେଇଯିବା, କୌଣସି କାର୍ଯ୍ୟରେ ଇଣ୍ଟରେଷ୍ଟ ନ ଆସିବା, ଲାଇଟ୍ ସେନ୍ସିଟିଭିଟି ମାନେ ଖରା ଇବା ଲାଇଟ୍କୁ ପେସେଣ୍ଟ ଆଭଏଡ୍ କରିବାକୁ ଚେଷ୍ଟା କରିବା, ଚିଡ଼ଚିଡ଼ ଫିଲ୍ କରେ। ନେକ୍ସଟ ଷ୍ଟିଫନେସ୍ ଯୋଉଟା ଆମର କମନ୍ ସିମ୍ପଟମ୍, ଯୋଉଟାକି ବେକ ମୁଭମେଣ୍ଟ କରିବାରେ ତାଙ୍କୁ କଷ୍ଟ ହେବା, ତା ସହିତ ବାନ୍ତି, ମୁଣ୍ଡବିନ୍ଧା, ତା ସହିତ କେତେଟା କେସ୍ରେ ଆମର ଅପସ୍ମାର ବା ବାତ ମଧ୍ୟ ଦେଖାଯାଏ। ଏଗୁଡ଼ା କମନ୍ ସିମ୍ପଟମ୍ସ ଆମର ମେନିଞ୍ଜାଇଟିସ୍ର। ଯେକୌଣସି ପ୍ରକାର ଇନଫ୍ଲାମେସନ୍ ୟା ଇନଫେକ୍ସନ୍ ହେଉ, ଏଇ ଲକ୍ଷଣ ଗୁଡ଼ିକ ମୁଖ୍ୟତଃ ଦେଖାଯାଏ। କେତେ ଡାଇଗ୍ନୋସିସ୍ ଦୁଇଟା ଜାଗା ଉପରେ ଡିପେଣ୍ଡ କରେ, ମାନେ କ୍ଲିନିକାଲ ପ୍ରେଜେଣ୍ଟେସନ୍ ଯୋଉଟା ଆମେ ଲକ୍ଷଣ ହିସାବରେ ଦେଖୁ ପେସେଣ୍ଟର। ଯଦି ଏଇ ଯୋଉ ଲକ୍ଷଣ ଆମେ ଯୋଉଟା ଡିସକସ୍ କଲେ, ଆମେ କଥା ହେଲେ, ସେଇ ଲକ୍ଷଣ ସହିତ କେତେଟା ସିମ୍ପଟମ୍ ତା ସହିତ ଅଲଗା ମ୍ୟାଚ୍ କରେ, ତାକୁ ଆମେ କନଫର୍ମେସନ୍ ପାଇଁ କିଛିଟା ଟେଷ୍ଟ କରୁ ୟା ରୁଟିନ୍ ଇନଭେଷ୍ଟିଗେସନ୍ କରୁ। ତା ମଧ୍ୟରେ ରକ୍ତ ପରୀକ୍ଷା, ଯୋଉଟାକି ଇନଫେକ୍ସନ୍କୁ ଆମେ କନଫର୍ମ କରିବା, ସିବିସି ଡବ୍ଲୁବିସି କାଉଣ୍ଟରେ କିଛିଟା ଇନଫେକ୍ସନ୍ ଅଛି କି ନାହିଁ। ତାପରେ ଆମେ କିଛିଟା ପରେ କଣ୍ଟ୍ରାଷ୍ଟ ଏମ୍ଆର୍ଆଇ ବା କଣ୍ଟ୍ରାଷ୍ଟ ସିଟି, ଯୋଉଥିରେ ମୁଣ୍ଡର ଫଟୋ ଉଠାଯାଏ, ଯୋଉଥିରେ କଣ୍ଟ୍ରାଷ୍ଟ ଦେଇ ଆମେ ଚେକ୍ କରିପାରୁ କି ମିନିଞ୍ଜେସ୍ ଯୋଉଟା ଆମର ବ୍ରେନ୍ର ଆବରଣ, ତାର କିଛି ଇନଫ୍ଲାମେସନ୍ ୟା ଇନଫେକ୍ସନ୍ ଅଛି କି ନାହିଁ, ସେଟା ଆମେ ସିଟି ଓ ଏମ୍ଆର୍ଆଇରେ ଧରିପାରିବା। ତା ଛଡ଼ା ଅଣ୍ଟା ପାଣିର ପରୀକ୍ଷା ମଧ୍ୟ କନଫର୍ମେସନ୍ ହେଇପାରିବା କୋଉ ଟାଇପ୍ର ଇନଫେକ୍ସନ୍ ୟା କୋଉ ଜନିତ ସଂକ୍ରମିତ ଭୂତାଣୁ ୟା ଜୀବାଣୁ, ସିଏସ୍ଏଫ୍ ଷ୍ଟଡି ତାକୁ ଆମେ କହୁ। ତ ମୁଖ୍ୟତଃ ଏଇ ତିନୋଟି ପରୀକ୍ଷା ଦ୍ୱାରା, ରକ୍ତ ପରୀକ୍ଷା, ଅଣ୍ଟା ପାଣି ପରୀକ୍ଷା ଏବଂ ସ୍କାନିଂ, ଯୋଉଟାକି ଆମେ କଣ୍ଟ୍ରାଷ୍ଟ ସିଟି ଆଉ ଏମ୍ଆର୍ଆଇ ଦ୍ୱାରା ଏଇ ଲକ୍ଷଣ ଗୁଡ଼ିକୁ କନଫର୍ମ ହେଇପାରିବା କି ଏଟା ମେନିଞ୍ଜାଇଟିସ୍ ବୋଲି, ଆଉ କୋଉ ପ୍ରକାର ମେନିଞ୍ଜାଇଟିସ୍। ମେନିଞ୍ଜାଇଟିସ୍ ଆକ୍ଚୁଆଲି କୋଉ ବି ବୟସ ଲୋକଙ୍କୁ ହେଇପାରେ, ବଟ୍ ମୁଖ୍ୟତଃ ଛୋଟ ଛୁଆ ଏବଂ ବୟସ୍କ ବ୍ୟକ୍ତି, ସେମାନେ ମୋଷ୍ଟଲି ଇମ୍ୟୁନୋ କମ୍ପ୍ରୋମାଇଜ୍, ମାନେ ତାଙ୍କର ଇମ୍ୟୁନିଟି ଏତେ ଡେଭଲପ୍ ୟା ଷ୍ଟ୍ରଙ୍ଗ ନଥାଏ। ତ ମୁଖ୍ୟତଃ ଛୋଟ ଛୁଆ ବୟସ୍କ ଲୋକମାନଙ୍କୁ ହିଁ ମ୍ୟାକ୍ସିମମ୍ ହେବାର ଚାନ୍ସେସ୍ ଥାଏ। ଅଲଗା ଯୋଉମାନେ ପେସେଣ୍ଟ ଅଛନ୍ତି, ଯୋଉଟା କହିଲି ମୁଁ ଇମ୍ୟୁନୋ ସପ୍ରେସ୍ଡ, ମାନେ ଯୋଉମାନଙ୍କର ବଡିର ପ୍ରତିରୋଧ ଶକ୍ତି କମ୍, ସେମାନଙ୍କ ମଧ୍ୟରେ ଏଚ୍ଆଇଭି ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ, କ୍ରୋନିକ୍ ମେଡିକାଲ ଡିଜିଜ୍ ଯେମିତିକି ଆମର ଡାଇବେଟିସ୍, ଯଦି ରେନାଲ ଫେଲୁଅର୍ ସେମିତି ରୋଗ ଅଛି, ସେମାନଙ୍କ ମଧ୍ୟ ଚାନ୍ସେସ୍ ବହୁତ ବେଶୀ। ତା ଛଡ଼ା ଯୋଉମାନଙ୍କର ସ୍କଲ୍ ବେସ୍ ଫ୍ରାକ୍ଚର୍ ୟା ମୁଣ୍ଡ ମାଡ଼ ହେଲା ପରେ, ଯୋଉଟା ଯଦି କିଛି ଓପନ୍ ଜାଗା ୟା ଓପନ୍ ସୋର୍ସ ରହିଯାଉଥିବ, ସେମାନେ ମଧ୍ୟ ଆଟଲିଷ୍ଟ ଡେଭଲପିଂ ମେନିଞ୍ଜାଇଟିସ୍। ତା ଛଡ଼ା କମନ୍ ଆମର ସର୍ଦ୍ଦି, କାଶ, ଥଣ୍ଡା ଜନିତ ଯେତେ ଯୋଉଟା ଆମର ନାକ, ଗଳା ଓ ମୁଖକୁ ଆଫେକ୍ଟ କରେ, ସେଇଟା ମଧ୍ୟ ମେନିଞ୍ଜାଇଟିସ୍ କରିପାରେ। ସେଟା ନାକ ଦେଇ, ମୁହଁ ଦେଇ, ଯୋଉଟା ଆମର ନଳୀ ଲାଗିଅଛି, ବ୍ରେନ୍ ସହିତ ସମ୍ପର୍କ ଅଛି, ସେଇ ଥ୍ରୁରେ ପାସ୍ କରି ମଧ୍ୟ ମେନିଞ୍ଜାଇଟିସ୍ ସିମ୍ପଟମ୍ ଦେଖାପଡ଼େ। ତ ମୁଖ୍ୟତଃ ଏଇମାନଙ୍କ ବେଶୀ ରିସ୍କ ଥାଏ ମେନିଞ୍ଜାଇଟିସ୍ ଫଳରେ ରୋଗକୁ ଡେଭଲପ୍ କରିବା ପାଇଁ। ମୁଖ୍ୟତଃ ଚିକିତ୍ସା ଯେଟା ମୁଁ କହିଲି, ଦୁଇ ପ୍ରକାର କାରଣ ଯୋଗୁଁ ମୁଖ୍ୟତଃ ହେଇଥାଏ ମେନିଞ୍ଜାଇଟିସ୍, ଗୋଟେ ସଂକ୍ରମିତ, ଗୋଟେ ଅଣସଂକ୍ରମିତ।
ସଂକ୍ରମିତ ରୋଗଟା ଆମେ କନଫର୍ମ ହେଲା ପରେ ଯୋଉଟା ଆମେ ଡାଇଗ୍ନୋସିସ୍ କଲେ ଟେଷ୍ଟ କଲେ ଯୋଉ ପରୀକ୍ଷା ଗୁଡ଼ା ଏଟା ଭୂତାଣୁ କି ଜୀବାଣୁ ବ୍ୟାକ୍ଟେରିଆ ଭାଇରସ୍ ଅର୍ ଏନି ପାରାସାଇଟ୍ ଅର୍ ଫଙ୍ଗସ୍ ୟା ଆମର ଯଦି ହେବା ଆମର ଟ୍ୟୁବରକ୍ଲୋସିସ୍ ଯୋଉଟାକୁ ମୁଖ୍ୟତଃ କମନଲି ଦେଖାଯାଏ ଆମ ସେଟଅପ୍ରେ ତ ସେଇ ହିସାବରେ ଆଣ୍ଟିବାୟୋଟିକ୍ ଆଣ୍ଟିଭାଇରାଲ ଥେରାପି ଆଣ୍ଟିଫଙ୍ଗାଲ ଥେରାପିର କୋର୍ସ ଦିଆଯାଏ ମୁଖ୍ୟତଃ 2 ରୁ 3 ସପ୍ତାହ ମଧ୍ୟରେ ତା ଛଡ଼ା ଯୋଉଟା ସିମ୍ପଟମ୍ ଗୁଡ଼ା ଅଛି ଯୋଉଟା ଆମର ମେନିଞ୍ଜାଇଟିସ୍ ଲକ୍ଷଣ ଗୁଡ଼ା ଆମେ ଦେଖିବାକୁ ପାଉ ଯୋଉଟାକି କମନଲି ହେଇଗଲା ସିଭିୟର ମୁଣ୍ଡବିନ୍ଧା କନଫ୍ୟୁଜନ୍ ହେଇଯିବା ୟା ମୁଣ୍ଡର ପ୍ରେସର ବଢ଼ିକି ବେଳେବେଳେ ଅନ୍ୟ ସିଷ୍ଟମ ଗୁଡ଼ା ମଧ୍ୟ ବ୍ରେନ୍ର ଆଫେକ୍ଟେଡ୍ ହୁଏ ଯେମିତିକି ଆଖିରେ ଡବଲ ଡବଲ ଦେଖାଯିବା ଆଖିରେ କମ୍ ଦେଖାଯିବା କାନକୁ କମ୍ ଶୁଭାଯିବା ଇଭିନ୍ ପାରାଲିସିସ୍ ମଧ୍ୟ ସିମ୍ପଟମ୍ ଯୋଉଟାକି ଗୋଟେ ମେନିଞ୍ଜାଇଟିସ୍ର ସିମ୍ପଟମ୍ ହେଇପାରେ ତାଙ୍କୁ ଆମେ ସେକେଣ୍ଡାରୀ ଯୋଉଟା ଗୋଟେ କମ୍ପ୍ଲିକେସନ ଗୁଡ଼ା ତାଙ୍କୁ ବି ଆମେ ଟ୍ରିଟମେଣ୍ଟ କରିବା ଯେଉଁଟା ବ୍ରେନ୍ର ରେଷ୍ଟ ଆଇସିପି ମାନେ ଯୋଉଟା ବ୍ରେନ୍ର ପ୍ରେସର ଯୋଉଟା ବଢ଼ିଯାଏ ଏଇ ଯୋଉ ମେନିଞ୍ଜିସ୍ ସଂକ୍ରମିତ ହେବା ଦ୍ୱାରା ତାକୁ ମଧ୍ୟ ଆମେ ଚିକିତ୍ସା କରୁ ଯୋଉଟା ପ୍ରାଇମେରୀ ଚିକିତ୍ସା ଆମେ କଲୁ ଆଣ୍ଟି ବ୍ୟାକ୍ଟେରିଆଲ ଏ ଆଣ୍ଟିଭାଇରାଲ ଥେରାପି ସାଙ୍ଗରେ ତା ସାଙ୍ଗରେ ଏଇ ଚିକିତ୍ସା ଗୁଡ଼ିକ ମଧ୍ୟ କରିବାକୁ ପଡ଼ିଥାଏ ମୁଖ୍ୟତଃ ଏଇଟା ମାରାତ୍ମକ ରୋଗ ଜୀବନ ଭୟ ମଧ୍ୟ ଏଥିରେ ଥାଏ ତ ମୁଖ୍ୟତଃ 2 ରୁ 3 ସପ୍ତାହ ଚିକିତ୍ସା ଅତ୍ୟନ୍ତ ଆବଶ୍ୟକ କମନଲି ଯୋଉଟା ଆମେ କହିଲେ ଯେହେତୁ ଏଇଟା ବ୍ରେନ୍ର ଗୋଟେ କୋଟିଂ ୟା ଆବରଣକୁ ଇନଫେକ୍ସନ୍ କରୁଛି ତ ଏଇଟା ଭିତରକୁ ସଂକ୍ରମିତ କରି ବ୍ରେନ୍ର ଯୋଉଟା ଆମର ଗ୍ରେ ମ୍ୟାଟର ହ୍ୱାଇଟ୍ ମ୍ୟାଟର ରହିଛି ବ୍ରେନ୍ ଟିସ୍ୟୁକୁ ସେଥିରେ ମଧ୍ୟ ସଂକ୍ରମିତ ହେବାର ଚାନ୍ସେସ୍ ଥାଏ ତ ଏଇ ସଂକ୍ରମଣ ଯୋଗୁଁ ମୁଖ୍ୟତଃ କ୍ରାନିଆଲ ନର୍ଭ ପାଲ୍ସି ମାନେ ଯୋଉଟା ଆମର ସବୁଯାକ କ୍ରାନିଆଲ ନର୍ଭ ଅଛି ଯେମିତି ଆଖି କାନ ଶୁଣିବା କଥା କହିବା ଖାଇବା ଯୋଉଟା ଆମେ ଢୋକୁଛେ ତ ସେ ଭିଜନ ଲସ୍ ମାନେ ଆଖି ନ ଦେଖାଯିବା ହିୟରିଂ ଇସ୍ୟୁ କାନକୁ ନ ଶୁଭା ଯିବା ଏବଂ ଅପସ୍ମାର ଯୋଉଟା କହିଲି ବାତ ବା ଫିଟ୍ସ ମଧ୍ୟ ଦେଖାଯାଏ କେତେଟା କେସ୍ରେ ଏଭିନ୍ ଆମର ଷ୍ଟ୍ରୋକ୍ ରକମ ପାରାଲିସିସ୍ ଗୋଟେ ସାଇଡ୍ ହାତ ଗୋଡ ଦୁର୍ବଳ ହେବାର ଲକ୍ଷଣ ଦେଖାଯାଏ ତା ଛଡ଼ା କମ୍ପ୍ଲିକେସନ ମଧ୍ୟରେ ଗୋଟେ କମନ୍ କମ୍ପ୍ଲିକେସନ୍ ଅବଷ୍ଟ୍ରକ୍ଟିଭ୍ ହାଇଡ୍ରୋକେଫାଲସ୍ ବ୍ରେନ୍ ଭିତରେ ଏକ୍ସେସ୍ ପାଣି ଜମା ହେଇକି ସେ ଯୋଉଟା ଆମର ସର୍କୁଲେସନ୍ ହେଇପାରେନି ସିଏସ୍ଏଫ୍ଟା ବ୍ରେନ୍ରେ ପ୍ରେସର କ୍ରିଏଟ୍ କରି ବାଉଳି ଚାଳି ହେବା ଅପସ୍ମାର ହେବା ଏବଂ ପେସେଣ୍ଟ ଅଲଟିମେଟଲି କୁମା ମଧ୍ୟ ଯାଇପାରେ ତ ମୁଖ୍ୟତଃ ଏଇ କମନ୍ କମ୍ପ୍ଲିକେସନ ଗୁଡ଼ା ମେନିଞ୍ଜାଇଟିସ୍ ପେସେଣ୍ଟରେ ଦେଖାଯାଏ ଯଦି ଆମେ ଜଲ୍ଦି ୟା ତୁରନ୍ତ ଚିକିତ୍ସା ଆରମ୍ଭ ନ କରିବା ମେନିଞ୍ଜାଇଟିସ୍କୁ ଆମେ ନିଶ୍ଚୟ ପ୍ରିଭେଣ୍ଟ କରିପାରିବା ଯେଉଁମାନେ ଆଟ୍ ରିସ୍କ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କୁ ମୁଁ ସ୍ପେଶିଆଲି କହିଲି ଛୋଟ ଛୁଆ ୟା ବୟସ୍କ ବ୍ୟକ୍ତି ତାଙ୍କୁ ଭ୍ୟାକ୍ସିନେସନଟା ବହୁତ ଇମ୍ପୋର୍ଟାଣ୍ଟ ଭ୍ୟାକ୍ସିନେସନରେ ମୋଷ୍ଟ କମନଲି ଯୋଉ ଆମର ଯେତେକ ବ୍ୟାକ୍ଟେରିଆ ୟା ଯୋଉଟା ଆମର ଆମର କରୁଛନ୍ତି ମେନଲି ଯୋଉଟା ହେମୋଫିଲିସ୍ ଇନଫ୍ଲୁଏଞ୍ଜା କହିଲେ ୟା ଷ୍ଟ୍ରେପ୍ଟୋକୋକସ୍ ନିମୋନିଆ ହେଇଗଲା ଏମିତିଆ ପେସେଣ୍ଟକୁ ଆଟ୍ ରିସ୍କ ପେସେଣ୍ଟକୁ ଭ୍ୟାକ୍ସିନେସନଟା ବହୁତ ଜରୁରୀ ଆଉ ଯୋଉମାନେ ଇମ୍ୟୁନୋ କମ୍ପ୍ରୋମାଇଜ୍ ପେସେଣ୍ଟ ଲାଇକ୍ ଡାଇବେଟିସ୍ ଏଚ୍ଆଇଭି ୟା ଅନ୍ୟ କ୍ୟାନ୍ସର ଜନିତ ପେସେଣ୍ଟ ମଧ୍ୟ ଏ ଭ୍ୟାକ୍ସିନେସନ ନବା କଥା ଯୋଉଟାକି କମନଲି ମେନିଞ୍ଜାଇଟିସ୍କୁ ପ୍ରିଭେଣ୍ଟ କରିପାରିବ ଅଟକେଇ ପାରିବ ଦୁଃଖିତ ମୁଖ୍ୟତଃ ହେଲା ଏ ସଂକ୍ରମଣଟାକୁ ଆମେ ରୋକିବା କେମିତି ଗୁଡ୍ ହାଇଜିନ୍ ମେଣ୍ଟେନ୍ କରି ହାତ ସଫା ରଖିବା ମାସ୍କ ୟୁଜ୍ କରିବା ଓଭର କ୍ରାଉଡେଡ୍ ପ୍ଲେସ୍ରେ ଟିକେ ଆଭଏଡ୍ କରିବା ଯିବା ଆଉ ଇଭେନ୍ ପ୍ରପର ହାଇଜିନ୍ ଆଉ ଡାଏଟ୍ ମେଣ୍ଟେନ୍ କରିବା ଥାର୍ଡଲି ମୋଷ୍ଟଲି ଏଇଟା କ୍ଲୋଜ୍ କରିଡର୍ ପ୍ଲେସ୍ ଯୋଉଟା ଓଭର କ୍ରାଉଡିଂ ଥାଏ ସେମିତି ଜାଗାରେ ସଂକ୍ରମଣ ହେବାର ଚାନ୍ସ ବେଶୀ ଥାଏ ତ ସେଟାକୁ ମଧ୍ୟ ଆମେ ଆଭଏଡ୍ କରିବା ଉଚିତ ଚତୁର୍ଥ ପ୍ରପର ଲାଇଫଷ୍ଟାଇଲ୍ ଗୁଡ୍ ଡାଏଟ୍ ଆଉ ହେଲ୍ଦି ଏକ୍ସରସାଇଜ୍ କଲେ ଆମେ ମଧ୍ୟ ଏଟାକୁ ପ୍ରିଭେଣ୍ଟ କରିପାରିବା ଆମ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିକି ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କ ଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।